ଆମେ ଦାବି ରଖିଛୁ ବିଗତ ଦିନରେ ଯେଉଁ ଆମର ସହକାରୀ ନିର୍ବାହୀ ଯନ୍ତ୍ରୀକି ଗିରଫ କରାଯାଇଛି ତାର ପ୍ରତିବାଦ ଜଣାଇଛୁ ଏବଂ ଆଉ କିଛି ଅଧିକାରୀମାନଙ୍କୁ ଗିରଫ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ମସୁଦା ଚାଲିଛି ତାର ବିରୁଦ୍ଧରେ ଆମେ ସ୍ୱରୋତ୍ତୋଳନ କରୁଛୁ ଏବଂ ଆମର ରାଜ୍ୟ ସଂଘକୁ ଆମେ ଏ ବିଷୟରେ ଅବଗତ କରାଇଛୁ। ଯଦି ଠିକ୍ ଭାବରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଚେତ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ଆଉ ଆନ୍ଦୋଳନକୁ ଯିବୁ। ସେଠି ଯନ୍ତ୍ରୀକି ଗିରଫ କରାଗଲା ବୋଲି ଯନ୍ତ୍ରୀ ସଂଘ ଉଠିଲା କାଲି ଯଦି କୌଣସି ଯେଉଁ ଆକାଉଣ୍ଟସ ଅଛନ୍ତି ମାନେ ଆକାଉଣ୍ଟ ସେକ୍ସନରେ ଅଛନ୍ତି ବା କିରାନୀ ଅଛନ୍ତି ସେମାନେ ହେଲେ ଅମଲା ସଂଘ ମଧ୍ୟ ଆକୁ ବିରୋଧ କରିବେ ପ୍ରକୃତରେ ଆପଣ କ'ଣ ଦାବି ରଖିବେ? ଆମର ଦାବି ନ୍ୟାୟଚ୍ୟୁତ ହଉ ଏବଂ ଠିକ୍ ଭାବରେ ତଦନ୍ତ ହଉ, ତଦନ୍ତର ଧାରା ଠିକ୍ ଦିଗରେ ଯାଉ ଏବଂ ଯିଏ ଆଇନର ପରିସର ଭୁକ୍ତରେ ଦଣ୍ଡିତ ହେବ ସେ ଦଣ୍ଡିତ ହେଲେ ଆମ ଯନ୍ତ୍ରୀ ବି ଏଥିରେ ସମ୍ପୃକ୍ତ ଥାନ୍ତି ତେବେ ଦଣ୍ଡିତ ହେଲେ କିଛି ଆପଣଙ୍କର ଅଭିଯୋଗ ରହିବ ନା? ଆମର ଅଭିଯୋଗ ରହିବ ନାହିଁ ଏ ବିଷୟରେ କିଛି ଆମ ଆମ ଯେତିକି ଆମର ଜାଣତରେ ଯେତିକି ଅଛି ଆମର ସହକାରୀ ଯନ୍ତ୍ରୀ କୌଣସି ପ୍ରକାର ଏଥିରେ ସାମିଲ ନାହାନ୍ତି। ଯେହେତୁ ସେ ଯେଉଁ ଭାଉଚରକୁ ଅଥେଣ୍ଟିକେସନ କରିବା ସେଟା ରାଟିଫିକେସନ କରିବା ତାର ଦାୟିତ୍ୱ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନୁହଁ କି ସହକାରୀ ଯନ୍ତ୍ରୀଙ୍କ ନୁହଁ, ତେଣୁ ମୁଁ ଭାବୁଛି ସେ ଠିକ୍ ହେଇନାହିଁ। ଆମେ ଦାବି ଜଣୁଛେ ଏ ବିଷୟରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଆମ ଯନ୍ତ୍ରୀମାନଙ୍କ ନାମରେ ଯେଉଁ କାର୍ଯ୍ୟ ରଖାହେଉଛି ସେଟା ଉଚ୍ଛେଦ କରାଯାଉ ଏବଂ ଆଗାମୀ ଦିନରେ ଯେଭଳି ଭାବରେ OPWD କୋଡ଼ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି ସବୁ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ପଞ୍ଚାୟତରାଜ ବିଭାଗରେ ମଧ୍ୟ ସେହିଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ନାଇଁ, ଗିରଫଦାରୀଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଅମାନବୀୟ ଏବଂ ଆକ୍ରୋଶମୂଳକ ଢଙ୍ଗରେ ବେଆଇନ ଭାବରେ କରାଯାଇଛି, ତେଣୁ ଆମେ ତା'ର ଦୃଢ଼ ପ୍ରତିବାଦ କରୁଛୁ। ଆମେ ଏ କଥା ଆମର ଜିଲ୍ଲାପାଳ ମହୋଦୟ, SP ସାହେବ ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର କମ୍ ଇଓ ଜିଲ୍ଲା ପରିଷଦ ଜଗତସିଂହପୁରଙ୍କୁ ଅବଗତ କରାଇଛୁ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ 8ଟି ଯାକ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରୁଛୁ। ଯଦି ସେ ଆମେ ଜଣାଇଥିବା ପ୍ରତିବାଦର ସମୀକ୍ଷା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି ତେବେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆମର ଯାହା ରାଜ୍ୟ ଓଡ଼ିଶା ଡିପ୍ଲୋମାନ ସଂଘ ରାଜ୍ୟ ଶାଖା ଯାହା କହିବ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ ବନ୍ଦ କରିବୁ। ତାଙ୍କର ଯେଉଁ ଘଟଣାରେ ସମ୍ପୃକ୍ତି ନାହିଁ ଯଥା ଭାଉଚରର ଇଭାଲୁଏସନ୍ କରିବା ବା ଭାଉଚର ଅଥେଣ୍ଟିସିଟି ପରୀକ୍ଷା କରିବା ସେଥିରେ ତାଙ୍କୁ ସମ୍ପୃକ୍ତି ଦର୍ଶାଇ ଗିରଫ କରାଯାଇଛି, ସେସବୁ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ଭାବରେ ବ୍ଲକର ଆକାଉଣ୍ଟ ସେକ୍ସନର କାମ ଯଥା ଆକାଉଣ୍ଟାଣ୍ଟ ଆଉ ଆକାଉଣ୍ଟ ସେପ୍ସନର କାମ, ସେଥିରେ ଯନ୍ତ୍ରୀଙ୍କର କୌଣସି କାର୍ଯ୍ୟ ନଥାଏ। ଯଦି ତାହା ମାନଙ୍କର ଭୁଲ ଥିଲା ବା ଭୁଲ ବୋଲି ସେ ଭାବୁଛନ୍ତି ତାହେଲେ ସେ ତଦନୁସାରେ କାମ ଆମ ଷ୍ଟେପ୍ ନେଇଥାନ୍ତେ, ସେ କଥା ନକରି ଆଙ୍କୁ ଅଯଥା ଭାବରେ ମାନେ ଆକ୍ରୋଶମୂଳକ ଭାବରେ ସମ୍ପୃକ୍ତ କରି ଅମାନବୀୟ ଢଙ୍ଗରେ ଗିରଫ କରାଗଲା। ତେଣୁ ଆମେ ଚାହୁଁଛୁ ଯେ ଉପଯୁକ୍ତ ତଦନ୍ତ ହଉ, ଯିଏ ସମ୍ପୃକ୍ତ ଦୋଷୀ ଯେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ସେ ଅଭିଯୋଗରେ ଇଏ ଯଦି ଅଭିଯୁକ୍ତ ନୁହନ୍ତି ତାହେଲେ ସେ ବିଭାଗର କିଏ ଅଭିଯୁକ୍ତ ବୋଲି ଆପଣ କହିବେ? ସେଇଟା ଆଇନ ତର୍ଜମା କରି କହିବ, ସେଇଟା ଆମେ କହିବାକୁ କେହି ନୁହଁ। ଯଦି ସଠିକ୍ ଢଙ୍ଗରେ ତଦନ୍ତ ହେବ ଏବଂ ଆଇନ ଅନୁସାରେ ଯାହା ଆମର ଗାଇଡ଼ଲାଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ସେ ତାକୁ ତର୍ଜମା ଆମ ଗାଁ ଆମ ବିକାଶର ଗାଇଡ଼ଲାଇନ୍ ଏବଂ ପଞ୍ଚାୟତ ଏବଂ ବ୍ଲକ ସ୍ତର ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟାନ୍ୱୟନ ପାଇଁ ଯେଉଁ ଗାଇଡ଼ଲାଇନ୍ ଦେଇଛି ସରକାର ତାକୁ ରେଫରେନ୍ସକୁ ନେଇ ତଦନ୍ତ କରାଯିବ, ତେବେ ସଠିକ୍ କିଏ ଦାୟୀ ଜଣାପଡ଼ିବ ସେଇଟା ତଦନ୍ତକାରୀ ଅଧିକାରୀ ଏବଂ ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ ତଦନ୍ତ କରି କହିପାରିବେ।